ମୁଁ କହିପାରିବିନି, ବିରୋଧ ବିଜେଡି ଲୋକ ମୁଁ ନୁହଁ, ମୋ ପୁଅ ପାଇଁ। ଆଏ, ସେ ତାଙ୍କ ଦଳ ଜିତିଛନ୍ତି। 3 ଦିନ ଲାଗିଗଲା ପ୍ରଧାନମନ୍ତ୍ରୀ ଶପଥ ନେବା ପାଇଁ, କାଲି ସରିଲା। ଯାହା ହଉ, ଆମ ରାଜ୍ୟର ତିନି ଜଣ ପାଇଛନ୍ତି। ଜୁଏଲ ରାମ ପାଇଛନ୍ତି, ଆମର ଅଶ୍ୱିନୀ ଦେବତା ପାଇଛନ୍ତି ଆଉ ଧର୍ମେନ୍ଦ୍ର ପାଇଛନ୍ତି। ଧନ୍ୟବାଦ। ଗୁଡ଼ାଏ ପଇସା ଆଣିକି ଆମ ରାଜ୍ୟର ବିକାଶ କର ତମେ ଧର୍ମେନ୍ଦ୍ର, ତମେ ତ କାମୁକା ଲୋକ। ଆଉ ଦ୍ୱିତୀୟ, ତାଙ୍କର ବହୁ ନେତା ଅଛନ୍ତି। ଶୁଣାଯାଉଛି ସୁରେଶ ପୂଜାରୀ ହେଇପାରନ୍ତି, ଶୁଣାଯାଉଛି ସିଂହଦେଓ ହେଇପାରନ୍ତି, ଶୁଣାଯାଉଛି ବୈଜୟନ୍ତ ପଣ୍ଡା ହେଇପାରନ୍ତି, ଆଉ କିଏ ବି ହେଇପାରନ୍ତି। ତାଙ୍କ ଦଳ କଥା। ସେ ଯେଉଁ ସିଆଡ଼େ ଜନତା ମଇଦାନରେ ଷ୍ଟେଜ୍ ଫେଜ୍ ସବୁ ରେଡ଼ି, ଖାଲି ସିପେଇ ଜଗିଛନ୍ତି। ସିଆଡ଼ୁ ଫୋନ୍ ଆସିବ ଅମକ, ଇଏ ରେଡ଼ି ହେଇଯିବେ, ଲୋକ ଭିଡ଼ା ହେଇ ଆସିବେ ଲକ୍ଷେ, ତାପରେ ଆହୁରି 50,000 ଯିବେ। ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଯିବେ। ଧନ୍ୟବାଦ, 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 ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଯଥାଶୀଘ୍ର ହେଇଯିବ, କାଲି 12 ଭିତରେ ହେଇଯିବ। କିନ୍ତୁ ଚିନ୍ତିତ ହେବାର ନାହିଁ। ଯେ ମନ୍ତ୍ରୀ ହବ, ଯେ ପ୍ରଧାନମନ୍ତ୍ରୀ ହବ, ଆମେ ଓଡ଼ିଶାର ଏବଂ ଅଞ୍ଚଳର ଦାବି ଉତ୍ଥାପନ କରିବୁ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ କର୍ମଚାରୀଙ୍କ ପାଖେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖେ, ଯେମିତି ଆମ ଅଞ୍ଚଳର ଉନ୍ନତି ହେବ। ଆମେ ନାଗରିକ ହିସାବରେ ଆମର ଖୋଦ୍ ଦାବି, ସେ କରିବେ, ଆମେ ଦାବି କରିବୁ। ଆଏ, ପାଣ୍ଡିଆନ କ'ଣ ଦୋଷ କରୁଛି? କାହିଁ ମିଛରେ ସିଆଡ଼େ ଯାଉଛ? ସେ ବରଂ ତମ ପାଇଁ ଗୋଟେ ଆଇଏଏସ୍, କଡ଼ା ଆଇଏଏସ୍ ଚାକିରି ଛାଡ଼ିଛି। ଆ ଯେତେ ବିକାଶ ତାଙ୍କର ହେଇଛି ଦେଖିଛ? ସାମ୍ବାଦିକମାନେ ତମେ ଥିଲ, ସେ ଗଲେ ଢେଙ୍କାନାଳର ଜୟ ଅଲେଖ ବୋଲେ 350 କୋଟି ଦିଆଗଲା, 15 ଦିନ ଯାଏ ହାଜର। ପୁରୀ ଗଲେ ନବୀନ ବାବୁ ଥା, ନବୀନ ବାବୁଙ୍କ ଯୋଜନା, ସେ ସୁପରଭାଇଜର, ସୁପରଭିଜର, 350 କୋଟି ଦେଇଦିଅ, କାମ ହେଲା। ଏଇଠି ବରମୁଣ୍ଡା ବସଷ୍ଟାଣ୍ଡ, ମୁଁ ବହୁ ବିଦେଶ ଯାଇଛି, ଏମିତି ବସଷ୍ଟାଣ୍ଡ ଦେଖିନି। ଡାକ୍ତରଖାନା, କଟକ ମେଡ଼ିକାଲ, ଓଡ଼ିଶାର ସବୁ ମେଡ଼ିକାଲ, 10-12ଟା ଡାକ୍ତରଖାନା। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତେଣୁ ସେ ଦୁଇ ଜଣ କରିଛନ୍ତି। ସେ ବରଂ ତାଙ୍କ ନାଁରେ ସମସ୍ତେ ଗପିଲ, ସେ ରାଜ୍ୟବାସୀଙ୍କ ପାଇଁ କରିଛି ପାଣ୍ଡିଆନ। ତେଣୁ ସମସ୍ତେ ଗପିଲ। ସେ କହିଥିଲେ 9 ତାରିଖରେ ଯଦି ଶପଥ ନ, ମୁଁ ସନ୍ନ୍ୟାସ। ସେ 9 ତାରିଖ ହେଇପାରିଲାନି, ସେ ସନ୍ନ୍ୟାସ ନେଇଗଲେ। ନାଇଁ, ମାନିବାକୁ ପଡ଼ିବ ତାକୁ, ତା ମଞ୍ଜ ଟାଣ ଅଛି। ଆରେ ଏ ପାଣ୍ଡିଆନର ମଞ୍ଜ ଟାଣ ନଥିଲେ ସେ 9 ତାରିଖ ଘୋଷଣା କରିଥିଲା, କାଲି ସନ୍ନ୍ୟାସ ନେଇଗଲା। ତମର ଏତେ କିଏ ସବୁ ଅଛନ୍ତି ଦେଇନାହାନ୍ତି। ତେଣୁ ମୁଁ ସାଡ଼େ ଯିବାକୁ ଚାହୁଁନି। ନବୀନ ବାବୁ ଯାହା ଭୁଲ ହେଇଛି ସୁଧାରିକି ଚଲା। କଂଗ୍ରେସ ସିଆଡ଼େ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବେ, 2029 ପ୍ରଧାନମନ୍ତ୍ରୀ ହେବେ। ସାଇଁ ସାଇଁ ଆଇଲାଣି ହାୱା। ପାଣ୍ଡିଆନ ପାଇଁ କ୍ଷତି ହେଇନି ମ ଏଠି ଟିକେ। ନାଇଁ, ଓଡ଼ିଶାରେ ସେ କ୍ଷତି କରିନି। ଓଡ଼ିଶାବାସୀ ଆଜି ଆଉ 2 ମାସ ଯାଉ ତାକୁ ମନେ ପକେଇବେ। ତାର ଯୋଉ ଡେଭଲପମେଣ୍ଟ କାମ, ଡେୟାରିଂ କାମ, ମୁଁ ତେଲ ମାରି କହୁନି। ମୁଁ ଜଟଣୀ ନେଇଛି ତାରି ସମୟରେ 2000 କୋଟି, 750 କୋଟି ଜଟଣୀ ଖୋର୍ଦ୍ଧା ପାଣି ଡେ ଆଣ୍ଡ ନାଇଟ୍ ଆମର ଚନ୍ଦକା ଦେଇକି ଯାଇଛି ପିଇବା ପାଣି। 7 ମାସରେ 8ଟା ରୋଡ଼, 1.5 କୋଟି, 100 କୋଟି, 150 କୋଟି ତାଠୁ ନେଇଛି। ଲୋକ କାମ ସେ କରିଛି। ମୁଁ କହିପାରିବିନି, ମୁଁ କହିପାରିବିନି। ଜଟଣୀ ଭଦ୍ର ଏରିଆ, ସେଠି ଅଭଦ୍ର ଯେ କରିବ ଗୋଟେ ଘରେ ପୂରେଇକି ତାକୁ ସେ ମାନେ ଲଙ୍କା ଫଙ୍କା ଧୂଆଁ ଦେଇକିରି ବିଦାୟ କରନ୍ତି। ଯଦି ସେ ଯିଏ ବାଲି ମାଫିଆ ହବ, ଲଙ୍କା ଧୂଆଁ ଖାଇକି ଆସିବ, କିଛି ଅସୁବିଧା ନାହିଁ। କିଏ ଲୋକ ତାଙ୍କର ଅଭାବ ଅଛନ୍ତି? 51 ଜଣ ବିଧାୟକ, ଏତେ ମନ୍ତ୍ରୀ ଥିଲେ, ଦକ୍ଷ ଲୋକ ଅଛନ୍ତି। କିଏ ଜାଣି କାହାକୁ ନେଇଛନ୍ତି, କାହା ଘରକୁ ନେଇଛନ୍ତି। ସେ ବିଜେପି ବାଲା ତାଙ୍କ ଘରେ ନେଇ ପୂରେଇକି ସେ ଆମ ମାନଙ୍କୁ ଦେଖାନ୍ତୁ। ମୁଁ କହିପାରିବିନି, ବିରୋଧ ବିଜେଡି ଲୋକ ମୁଁ ନୁହଁ, ମୋ ପୁଅ ପାଇଁ। ଇଏ ଅରୁଣ ପଟ୍ଟନାୟକ ନେଇପାରନ୍ତି ଦାୟିତ୍ୱ। ସେ ତ ଏମଏଲଏ ନୁହଁ ନା? ଏମଏଲଏ ଆଉ କ'ଣ ତାଙ୍କ କ'ଣ ହେଲା ସେଠୁ? ଆରେ ବାବରଙ୍କ ପୁଅ ଆକବର ହେଲାନି? ଆକବର ଆହୁରି ମରି ଫୁଲ ଫୁଟିଲେ। ହୁମାୟୁନଟା ଖାଲି ନୁଙ୍ଗୁଡ଼େଇକି ସିନା ଝୁଡ଼ି ପଡ଼ିଲା। ବଂଶ ପରମ୍ପରା ସମସ୍ତଙ୍କର ଅଛି, ଶିବଙ୍କର ନାହିଁ। ଗଣେଶକୁ ଏତେ ଭଲ ପାଏ, କାର୍ତ୍ତିକକୁ କାହିଁ ତମେ ଏତେ ଭଲ ପାଇଲ? ହେ, ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ପୁଅଙ୍କୁ ଭଲ ପାଆନ୍ତି, ଝିଅଙ୍କୁ ଭଲ ପାଆନ୍ତି। ମାଡ଼ି ଚାଲ। 7ଟା ବେଳକୁ ଏଇ ପ୍ରଥମେ ଆଗ ନିମନ୍ତ୍ରଣ କରିଦେଉଛି ମୁଁ। ଆମର ମଙ୍ଗନ ପର୍ବ ସରିଗଲା, ଲିଙ୍ଗରାଜଙ୍କର ନୀତି ଫିତି ସବୁ ସରିଗଲା। ଠିକ୍ 8ଟା ରାତିରେ ଦିଅଁ ବାହାରିବେ କେଦାର ଗୌରୀ ପାର୍ବତୀକି ବିବାହ ହେବା ପାଇଁ। ସାଥିରେ ରହିବେ ଭାଇ ବାସୁଦେବ ନାରାୟଣ ଏବଂ ବିରାଟ ପଟୁଆରେ ଅଣାଯିବ। ଅଣାଯାଇକିରି ଆପଣମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ମିଡ଼ିଆ ସବୁ ଭାଇମାନଙ୍କ ପାଇଁ। ଏ ଯେଉଁ ଖରାରେ କ୍ଳାନ୍ତରେ ବୁଲାବୁଲି କରି ସବୁ ତଥ୍ୟ ସଂଗ୍ରହ କରି ପ୍ରସାରଣ କରୁଛ, ସାବୁନ ଦିଆହେବ, ଭଲ କରି ଗାଧେଇବ, ଟିକେ ଚନ୍ଦନ ଲାଗିବ, ମଲିମାଳ ପଡ଼ିବ, ଲିଙ୍ଗରାଜ ବରଯାତ୍ରୀ ହେବ। ତାପରେ ଗୋଟେ ସାଧା ପିଓର ଏକଦମ ଦୁଇ ପ୍ରକାରର ଅନ୍ନ, ଦୁଇ ପ୍ରକାରର ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି। ଗୋଟେ ଖାଇବା ଆପଣ ଜହ୍ନି ପୋସ୍ତ ପଡ଼ିକିରି, ଗୋଟେ ଘାଣ୍ଟ ସାରୁ ଫାରୁ ପଡ଼ିକିରି ଘଣ୍ଟା ହେଇକି ଗୋଟେ ଦୋରସ୍ତ ହେଇଥିବ, ଆଉ ଗୋଟେ ପୋଟଳ ରସା, ତାପରେ ଆମ୍ବୁଲ ଖଟା। ଆଉ ତୁମ ପାଇଁ ଅଣାଯାଇଥାଏ ମଇଁଷି କ୍ଷୀର। ଆମେ ଯଦି ଦିଅଉ ପିଓର ଜିନିଷ। ଏ ସୁଦୂର ପଦାରେ ପୁଡ଼େ ଗଉଡ଼ ରଖିଛନ୍ତି ମଇଁଷି, ତାକୁ ଭାଇ ଅମକ ଦିନ ଆମ ଭଗତ ସେ ଭାଇ ପହଞ୍ଚେଇ ଦିଏ ତମମାନଙ୍କ ପାଇଁ ଖାଇବା ଆସିବ। ଆଉ କ'ଣ? ଆଉ କାଲି ଠିକ୍ ରାତି 8ଟାରେ 52 ଦଳ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିବେ। ବିହାରରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଶୁ ପକ୍ଷୀଠୁ ନାନାଦି ପ୍ରକାର ବାଦ୍ୟ ବଜେଇ। ସରକାର ମନେ କରିଛି ବାଣ ଆମର ଫୁଟେ, ବନ୍ଦ କରିଦେଇଛୁ, ଡିଜେ ବାଜେ ବନ୍ଦ କରିଦେଇଛୁ। ପରମ୍ପରା, ପୌରାଣିକ ପରମ୍ପରା ଅନୁସାରେ ପ୍ରଭୁଙ୍କୁ ପ୍ରଶଂସନ କରି ଆମେ ନେବୁ କାଲି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।